¡Ya llegando! ¡Soy Soberna! ¡Soy Soberna! ¡Vamos para ello! तिथि पौष शुक्ल पूर्णिमा सप्तमी तारीख 17 जनवरी 2024 बुधवार समय दिन 11 घंटिका ठार् अपराह 4 घंटिका स्थान श्रीमंदिर परिक्रमा परिषद जगन्नाथ मंदिर।
ମହାପ୍ରଭୁ ଜଗନ୍ନାଥଙ୍କର ସେବାରେ ନିଜକୁ ନିୟୋଜିତ ସବୁବେଳେ କରୁଛନ୍ତି, ଆଜି ସେଇ ସେବାରେ ଆସୁଛନ୍ତି ଆପଣ ନିମନ୍ତ୍ରଣ ଦେବା ପାଇଁ, କେମିତି ଦେଖୁଛନ୍ତି, କେମିତି ଦେଖୁଛନ୍ତି ଆଜି? ଜୟ ଜଗନ୍ନାଥ। ଆମର ପରମ ସୌଭାଗ୍ୟ ଆମକୁ ଜଗନ୍ନାଥଙ୍କ କାମରେ ନିୟୋଜିତ କରାଯାଇଛି, ଜଗନ୍ନାଥଙ୍କ ତରଫରୁ ନିମନ୍ତ୍ରଣ କରିବା ପାଇଁ, ଏଇଟା ଆମର ସୌଭାଗ୍ୟ। ଏବଂ ଆମେ ମହାପ୍ରଭୁଙ୍କର ଯେଉଁ କାମ ହେଉଛି, ଯେଉଁ ପାଇଁକା ବହୁତ ଲୋକ ତାଙ୍କର ଜମି ତାଙ୍କ ଘର ଦାନ କରିଦେଲେ, ଯେ ମହାପ୍ରଭୁଙ୍କର ପ୍ରକଳ୍ପ ହେଉ, ଲୋକମାନଙ୍କର ସୁବିଧା ହେଉ, ଲୋକମାନେ ଏବଂ ଆମର ଜନପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଯେଉଁଟା ଚାହୁଁଥିଲେ କି ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିରକୁ ଯେତେ ଭକ୍ତ ଆସୁଛନ୍ତି କିଭଳି ଭାବରେ ସୁରୁଖୁରୁରେ ଯାଇପାରନ୍ତୁ, ଦର୍ଶନ କରିପାରନ୍ତୁ, ସେଥିପାଇଁକା ଆମର ଏହି ପରିକ୍ରମଣ ପ୍ରକଳ୍ପର ପରିକଳ୍ପନା କରାଯାଇଛି ଏବଂ ତାହା ବର୍ଷକ ଭିତରେ ରୂପ ନେବାକୁ ଯାଉଛି, ଯେଉଁଟାକି ଲୋକମାନଙ୍କ ପାଇଁ ଏଇଟା ତିଆରି କରାଯାଉଛି। ସମସ୍ତଙ୍କୁ ମହାପ୍ରଭୁଙ୍କ ତରଫରୁ, ଏଇଟା ଯେହେତୁ ଜଗନ୍ନାଥ ମନ୍ଦିର ଆମର ସବୁ ଓଡ଼ିଆମାନଙ୍କର, ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାକୁ ପ୍ରତ୍ୟେକ ଜାଗାକୁ ନିମନ୍ତ୍ରଣ କରାଯାଉଛି, ଯେ ମହାପ୍ରଭୁଙ୍କ କାମ ନୁହେଁ ଆପଣମାନଙ୍କ କାମ, ଆପଣମାନେ ଏଥିରେ ଯୋଗ ଦିଅନ୍ତୁ ଏବଂ ଉତ୍ସାହିତ ହୁଅନ୍ତୁ ସମସ୍ତେ। 17 ତାରିଖ ଦିନ ଯଦି ବା ଆମେ ସମସ୍ତଙ୍କୁ ନିମନ୍ତ୍ରଣ କରିପାରୁନୁ, ଆମେ 2 ଜଣଙ୍କୁ ନିମନ୍ତ୍ରଣ କରୁଛୁ, ଅନ୍ୟମାନେ ସମସ୍ତେ ଜଗନ୍ନାଥ ମନ୍ଦିରରେ ପ୍ରକଳ୍ପର ସଫଳତା ପାଇଁକା ଦୀପ ବସାନ୍ତୁ ଏବଂ ଚାଉଳ ଗୁଆ ବସାନ୍ତୁ, ଜଗନ୍ନାଥଙ୍କୁ ପ୍ରାର୍ଥନା କରନ୍ତୁ, ଜଗନ୍ନାଥଙ୍କ କାମରେ ଆପଣମାନେ ଆମେ ସମସ୍ତେ ସହଯୋଗୀ ହୁଅନ୍ତୁ। ଏହା ସାରା ବିଶ୍ୱ, ସାରା ବିଶ୍ୱ ଦେଖିବ, କାହିଁକି ନା ଦେବତାମାନେ ଆସିବେ ବଡ଼ଦାଣ୍ଡକୁ ଏବଂ ଭକ୍ତ ସମାଗମ ହେବ, ତା ସହିତ ସାଧୁସନ୍ତମାନେ ଆସିବେ। ଏଇ ଯେଉଁ ସୁନ୍ଦର ପରିକଳ୍ପନା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଛନ୍ତି ଏବଂ ଆପଣମାନେ ତାଙ୍କ ସେବକ ହିସାବରେ ଆଜି ଆସିଛନ୍ତି, ସମସ୍ତଙ୍କ ପାଖକୁ ପହଞ୍ଚନ୍ତି, ଏଭଳି ଯେଉଁ ଆପଣ ସ୍ୱାଗତ କରାହେଲା, କେତେ ଖୁସି ଅନୁଭବ? ନିଶ୍ଚିତ ଭାବରେ ଅଦ୍ଭୁତପୂର୍ବ। ଆମେ ଜଗନ୍ନାଥଙ୍କ ସେବାୟତ ହିସାବରେ ଏଠିକି ମାନେ ଆସିଛୁ ଏବଂ ଯେତେ ଯେଉଁ ଜାଗାକୁ ଯାଉଛୁ ସେଠି ଯେଉଁଭଳି ଭାବେ ସ୍ୱାଗତ ହେଉଛି, ବିଶେଷ କରି ଏଇ ଚକା କ୍ଷେତ୍ରରେ ଯେଉଁଭଳି ଭାବରେ ଲୋକମାନଙ୍କ ଉତ୍ସାହ ଉଦ୍ଭାବନା ଏବଂ ଆମକୁ ସ୍ୱାଗତ କରୁଛନ୍ତି, ଆମେମାନେ ଅଦ୍ଭୁତ ହେଇଯାଉଛୁ। ଆମେ ମାନେ ନିଜକୁ ଧନ୍ୟ ମନେ କରୁଛୁ ଯେ ଆମକୁ ଲୋକମାନେ ଏତେ ଅନ୍ତରରେ ଭଲ ପାଉଛନ୍ତି ଜଗନ୍ନାଥ ସେବାୟତ ହିସାବରେ, ଏବଂ ଆମେ ସମସ୍ତଙ୍କୁ ମାନେ ଅନ୍ତରରୁ ଧନ୍ୟବାଦ ଦେଉଛୁ ଏବଂ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ସମସ୍ତେ ନିରୋଗୀ ରୁହନ୍ତୁ, ସୁଖରେ ରୁହନ୍ତୁ, ମହାପ୍ରଭୁ ସମସ୍ତଙ୍କୁ ଘଣ୍ଟ ଘୋଡ଼ି ଶଙ୍ଖ ଆଡ଼ୁଆଳିରେ ରଖିଥାନ୍ତୁ, ଏତିକି ଆମେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ। ଜୟ ଜଗନ୍ନାଥ। 2 ପଦ କହୁଛି, ଆମର ଓଡ଼ିଆର ଠାକୁର ହେଲେ ଉତ୍କଳ ନେତା ସ୍ୱୟଂ ଜଗନ୍ନାଥ, ଉତ୍କଳର ନେତା ସେଇ ସବୁ ସେଇ, ତେଣୁ ସେଇ ଜଗନ୍ନାଥଙ୍କ ତରଫରୁ ଆମେ ଆପଣମାନଙ୍କୁ ନିମନ୍ତ୍ରଣ କରିକି ଆସିଛୁ। ଆଜି ସାରା ବିଶ୍ୱରେ ଗୋଟେ ଅଭୂତପୂର୍ବ ଲୀଳା 7 ଜାନୁଆରୀ ଆପଣମାନେ ଅନୁଭବ କରିପାରିବେ, ମାନେ ଆମର ଯେଉଁ ମନ୍ଦିର ପ୍ରତିଷ୍ଠା ହୋଇଥିଲା, ଆଉ ମନ୍ଦିର ବହୁତ ଛୋଟ ହୋଇଯାଇଥିଲା, ଏତେ ସଂଖ୍ୟା ଲୋକ ସଂଖ୍ୟା ବଢ଼ିବା ଫଳରେ ପ୍ରକୃତରେ ମନ୍ଦିରରେ ରଥଯାତ୍ରାରେ ଯେଉଁ ପ୍ରକାର ଭିଡ଼ ହେଉଥିଲା, ମନ୍ଦିରକୁ ଯିବାରେ ଯେଉଁ ପ୍ରକାର କଷ୍ଟ ହେଉଥିଲା, ଭକ୍ତମାନେ ଗଲେ ଯେଉଁ ପ୍ରକାର ଅନୁଭବ କରୁଥିଲେ, ତା ଚାରିପଟେ ମଧ୍ୟ ଲକ୍ଷାଧିକ ଲୋକ ଆସିଲେ ମଧ୍ୟ ବର୍ତ୍ତମାନ ଆରାମ ରହିକରି ଜଗନ୍ନାଥଙ୍କର ବାନା ବନ୍ଧା ହେଲା ବେଳେ ବାନା ଦେଖିପାରିବେ, ରଥଯାତ୍ରା ବେଳେ ସୁନାବେଶ ବେଳେ ଆନନ୍ଦ ଦର୍ଶନ କରିପାରିବେ। ତେଣୁ ଏହିସବୁ ବ୍ୟବସ୍ଥାକୁ ଚିନ୍ତା କରିକିରି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା ନେଇକି ହେଲେ ବର୍ତ୍ତମାନ ସେ ସଫଳ ହେବାକୁ ଯାଉଛି, ତେଣୁ ଆପଣମାନଙ୍କର ସେଇ ସଦିଚ୍ଛା ରହୁ, ଆମ ଜଗନ୍ନାଥ ମନ୍ଦିର ଆହୁରି କେମିତି ଆହୁରି ମଧ୍ୟ ଉନ୍ନତି ହେଉ, ଆମମାନେ ସମସ୍ତେ ଭଲରେ ଯାଇ ଦର୍ଶନ କରିକିରି ଆମେ ଫେରିବା, ଏଇ ଆମର କାଲି ଯେତେବେଳେ ଯାତ୍ରା ଆରମ୍ଭ କରିଥିଲେ ପ୍ରଥମେ ବାବା ଲିଙ୍ଗରାଜଙ୍କୁ ଦର୍ଶନ କରିଥିଲେ, ତାପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆପଣ ନିମନ୍ତ୍ରଣ ଦେଇଥିଲେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ନିମନ୍ତ୍ରଣ ସେ ଆପଣଙ୍କୁ ଗୁଆ ଏବଂ ଆପଣଙ୍କର ଚାଉଳ ଦେଇଥିଲେ, ତ ଅପିଲ ରହିବ କି ସମସ୍ତେ ଏଇ ଦିଅନ୍ତୁ, ଏଇ ଚାଉଳ ଗୁଆ ଦାନ କରନ୍ତୁ? ନିଶ୍ଚିନ୍ତ ନିଶ୍ଚିନ୍ତ, ଆମର ମୁଖ୍ୟମନ୍ତ୍ରୀ ମହୋଦୟ ଯଦି ଧ୍ୟାନ କରୁଛନ୍ତି, ଆପଣମାନେ ସମସ୍ତେ ସେ ଗୁଆ ଚାଉଳ ଦେଇକି ଜଗନ୍ନାଥଙ୍କର କାର୍ଯ୍ୟକୁ ଆହୁରି ଆଗକୁ ଆଗେଇ ନେବା, ଏତିକି ମୋର ସମର୍ଥନ କରୁଛି। ଧନ୍ୟବାଦ। ପ୍ରକଳ୍ପ ମାନେ ଆପଣଙ୍କର ଶିଳାନ୍ୟାସ ହେବ, ଆପଣଙ୍କର ଶୁଭଦିନାଷ୍ଟ ହେବ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଚିନ୍ତା କରିଥିଲେ ତାହା ସତ ହୋଇଯାଇଛି ଏବଂ ସାରା ଓଡ଼ିଶାବାସୀ କ'ଣ ସାରା ବିଶ୍ୱରେ ଦେଖିବ ଏଇ ଯଜ୍ଞକୁ, କେମିତି ଦେଖୁଛନ୍ତି, କେତେ ଉତ୍ସାହିତ ଆଜି ଆପଣଙ୍କୁ ନିମନ୍ତ୍ରଣ କରିବା ପାଇଁ ଆସିଛନ୍ତି, ପହଞ୍ଚିଲେ ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ଭକ୍ତ ଶ୍ରଦ୍ଧାଳୁ ମାନେ ଯାହା ସହିତ ଆମେ କହିପାରିବା ସେବାୟତ ମାନେ ଜଗତନ୍ନାଥ ଜଗନ୍ନାଥ ଓଡ଼ିଶାର ହିନ୍ଦୁମାନଙ୍କର ଜଗତନ୍ନାଥ ଜଗନ୍ନାଥ ସମସ୍ତଙ୍କର ଜଗତର ଠାକୁର, ଆଜି ଆମର ଖଲିମଠ ଚକା ଠାକୁରଙ୍କୁ ନିମନ୍ତ୍ରଣ କରିବାକୁ ଆସିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଐତିହାସିକ ପଦକ୍ଷେପ, ମୁଁ ଧନ୍ୟବାଦ ଦେବି। ତା ସହିତ ତାଙ୍କର ନେତୃତ୍ୱରେ
ଆସିଛନ୍ତି ଆମର ପୁରୀରୁ ଜଗନ୍ନାଥ ସଂସ୍କୃତିର ତାଙ୍କ ଟିମ୍ ଯାହାକି ଖଲିକଟ ଠାରେ ପ୍ରଥମେ ଚକା ଠାକୁରଙ୍କୁ ନିମନ୍ତ୍ରଣ କରିଥିଲେ। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟ ଖଲିକଟ ନିର୍ବାଚନ ମଣ୍ଡଳୀରୁ ଧନ୍ୟବାଦ ଦେବି ଜଗନ୍ନାଥ ସଂସ୍କୃତିର ତାଙ୍କ ଟିମ୍କୁ। ଦେଖନ୍ତୁ କଳାପାହାଡ଼ ଯେତେବେଳେ ଆମର କଳାପାହାଡ଼ ଯେତେବେଳେ ଆସିଥିଲା ଶାସନ ଚାଲିଥିଲା ସେତେବେଳେ ଜଗତନା ଜଗନ୍ନାଥ ଆମର ଚିକିଲି ଚକା ଠାକୁର ଆସି ଏଠାରେ 1733 ମସିହାରେ ପୁରୀରୁ ଜଗନ୍ନାଥ ଆସି ଏଠାରେ ରହିଥିଲେ। ଏଇଠୁ ସେଥିପାଇଁ ଆଜି ବହୁତ ଗର୍ବର ଗୌରବର କଥା ଯେ କି ଖଲିକଟ ଅଞ୍ଚଳର ଗୋଟେ ଗର୍ବ ଆନନ୍ଦର ଖୁସିର କଥା ଯେ କି ପ୍ରଥମ ନିମନ୍ତ୍ରଣ ଆଜି ଆମ ଖଲିକଟ ନିର୍ବାଚନ ମଣ୍ଡଳୀରେ ଚିକିଲି ଠାରେ ପହଞ୍ଚିଛି। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର କରିବା ପାଇଁ ଦେଖିବେ ଆପଣମାନେ ଜାନୁଆରୀ 17 ତାରିଖ 2024 ଆମର ଯେଉଁ ପ୍ରକଳ୍ପ କାମ ଚାଲିଛି ପରିକ୍ରମା ପ୍ରକଳ୍ପ ଆଜି ବିଶ୍ୱରେ ପରିଚୟ ସୃଷ୍ଟି ହେବ। ସେଥିପାଇଁ ସମସ୍ତେ ଆମେ ସହଯୋଗ କରିବା। ଚିକିଲି ଗ୍ରାମ ପଞ୍ଚାୟତ ସଭାପତି କ'ଣ କହିବେ ଆଜି ଆପଣଙ୍କ ପାଖକୁ ଆସି ପ୍ରଥମ ନିମନ୍ତ୍ରଣ ପତ୍ର ଆସିଛି ଚିକିଲିକୁ ଏବଂ ଏଇଠି ମହାପ୍ରଭୁ ଜଗନ୍ନାଥ ଶରଣ ନେଇଥିଲେ କେମିତି ଦେଖୁଛନ୍ତି ଏଇ ପବିତ୍ର ମାଟିରେ ସେମାନେ ବି ଆସି ପହଞ୍ଚନ୍ତି କାହିଁକିନା ସେମାନେ ବର୍ଷ ତମାମ ମହାପ୍ରଭୁଙ୍କ ସେବା କରିଛନ୍ତି ସେ ସେବକ ଆଜି ପହଞ୍ଚନ୍ତି ଆପଣ କେତେ ଦେଖୁଛନ୍ତି। ଏ ହେଉଛି ପ୍ରକୃତ ଗୋଟେ ଐତିହାସିକ ଏବଂ ପୀଠ ଯେଉଁଟାକି 1700 ଆସି ପୁରୀରୁ ଜଗନ୍ନାଥ ମହାପ୍ରଭୁ ଭେଳାରେ ଆସିକି ଏଠି ଲୁଚେଇଥିଲେ କଳାପାହାଡ଼ ସମୟରେ ବା ଇଏ ଖୁନାଖା ଖା ସମୟରେ, କିନ୍ତୁ ଗ୍ରାମବାସୀଙ୍କର ସହଯୋଗ ସାହାଯ୍ୟ ସହାନୁଭୂତିରେ ମନ୍ଦିରର ନିର୍ମାଣ କାର୍ଯ୍ୟ ପ୍ରଥମେ ଆରମ୍ଭ ହୋଇଥିଲା ଏବଂ ଯେତେବେଳେ ଖଲିକଟ ରାଣୀ ବିଧାୟକ ଥିଲେ ସିଏ କିଛି ସାହାଯ୍ୟ ଦେଇଥିଲେ ଏବଂ ଅନ୍ୟାନ୍ୟ ଏବେ କିଛି ସାହାଯ୍ୟ ମିଳିଛି ଏଠିକି, କିନ୍ତୁ ଯିଏ ପାଣ୍ଡିଆନ ସାର୍ ଅଛନ୍ତି ସିଏ ସେତେବେଳକୁ କଲେକ୍ଟର ଜିଲ୍ଲାପାଳ ଏଠି ଥିଲେ, ଗୋଟେ ଗଞ୍ଜାମର ଜିଲ୍ଲାପାଳ ଥିଲେ, ସୁରେଶ ମହାପାତ୍ର ମୁଖ୍ୟ ପ୍ରଶାସନ ଥିଲେ, କିନ୍ତୁ ଉଭୟ ଦୁଇଜଣ ଯାକ ଏବେ ଯେମିତି ପଣ୍ଡା ପଢ଼ିଆରୀ ସମସ୍ତେ ଧ୍ୱଜା ପ୍ରସାଦ ନେଇକି ଏଠିକି ଆସିଛନ୍ତି ସିଏ ସେତେବେଳକୁ ଆସିଥିଲେ, ମୁଁ ସେତେବେଳେ ସରପଞ୍ଚ ଥିଲି ଖଲିକଟ ରାଣୀ ବିଧାୟକ ଥିଲେ, ଏଣୁ ସଭା ହୋଇଥିଲା ଆମେ ବହୁତ ଖୁସି ସେବାୟତରୁ ଶୁଣିପାରିଲୁ ଯେ ଏକ ନମ୍ବର ବାହାରିଲା ଏକ ନମ୍ବର ଆସିକିରି ଏ ଗାଡ଼ି ପହଞ୍ଚି ଚିକିଲିର ମାଝିକି ଚକାପାତ୍ରରେ ଆଜି ନିମନ୍ତ୍ରଣ ଦେଇଛନ୍ତି। ଆମେ ଜଗନ୍ନାଥବାସୀ ଚିକିଲିବାସୀ ଚିକିଲି ଅଞ୍ଚଳର ସମସ୍ତ ବାସୀ ସମସ୍ତ ଗ୍ରାମ ପଞ୍ଚାୟତ ଲୋକ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ସମସ୍ତେ ସହଯୋଗ କରିଥାଉ, ସମସ୍ତଙ୍କୁ ଧନ୍ୟବାଦ, ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ। ଆଜି ଉତ୍ତର ଆପଣ ମାଧ୍ୟମରେ ହେବ ଏତିକି ମୁଁ କହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଚକା ଠାକୁର, ଜୟ ଚକା ଠାକୁର।